ଲୋକନାଥ ପ୍ରଭାତ ଗୁଡ଼ା ବିଜେପୁର ଅମ୍ବିକାନଗର ଏବେ ଆସ 1963 ମସିହାରୁ ଆରମ୍ଭ ହୋଇଛି, ଦୀର୍ଘ 60 ବର୍ଷ ହେଲା ଏ ବେଶ ଚଳପ୍ରଚଳ ହୋଇ ଆସୁଅଛି ଆଜ୍ଞା। ଏହି ବେଶ ଶାନ୍ତିର ପ୍ରତୀକ ବେଶ, ଆମେ ଶାନ୍ତିର ବାର୍ତ୍ତା ନେଇକି ମାଆଙ୍କ ପାଖକୁ ଯାଇଅଛୁ। ଏ 2 ବର୍ଷରେ ଠାକୁରଙ୍କ ଯେତେ ରାସ୍ତା ହୁଏ, ଯାହାକି ଲୋକମାନଙ୍କ ମନକରେ ଶାନ୍ତି ବାର୍ତ୍ତା ନେଇକି ଆମେ ବସିଥାଉ, ସମସ୍ତେ ସୁଖ ଶାନ୍ତି ରହିବେ, ଶାନ୍ତିର ବାର୍ତ୍ତା ଆଳପନ କରିବେ, ସେ ଆମ ମାଆଙ୍କ ଦେହରେ ଆଶା କରି ଆସୁ। 2 ଦିନ ଆମର ଲଣ୍ଡା ବେଶ ବୁଦ୍ଧ ବେଶ ସରିଲେ ଲାଷ୍ଟ ଯାତ୍ରା ଶେଷ ହୋଇ ଆସୁଛି। ପୁରା ସାଇ ସାଇ ବୁଲି ଆମେ ଶାନ୍ତିର ବାର୍ତ୍ତା ଦେଉଛୁ, ଶାନ୍ତିର ପ୍ରତୀକ ଦେଉଛୁ ବୁଦ୍ଧଙ୍କର ଆଜ୍ଞା। 42 ଜଣ ବେଶ ପଡ଼ି ଆସୁଛୁ ଆଜ୍ଞା। ବୃନ୍ଦାବନ ପରିଟା ପ୍ରାୟ ଆଜି ପ୍ରାୟ 60 ବର୍ଷ ହେଇଗଲାଣି। ବର୍ତ୍ତମାନ ଆମର ଯେମିତି କଳିଯୁଗରେ ଅନ୍ୟାୟ ଅତ୍ୟାଚାର ହେଉଛି, ଏଇ ଚଣ୍ଡାଶୋକ ଯେମିତି ଧର୍ମାଶୋକ ହେଇଗଲେ, ସେମିତି ଆମେ ବି କେମିତି ଏ କଳିଯୁଗରେ ଏ ମାନବ ମାନଙ୍କୁ ସୁଜ୍ଞାନ ସୁବୁଦ୍ଧିକି ଦେବେ। ଏ ପ୍ରାୟ ଆଜି ମରାମରି ହଣାହଣି କଟାକଟି ସବୁ ଯେଉଁ ଚାଲିଛି, ଯୁଦ୍ଧ ଚାଲିବା ଲାଗିଛି, ସେଇଟାକୁ ଆମେ କେମିତି ଠାକୁର ତାଙ୍କ ପାଖରେ ସୁବୁଦ୍ଧି ଦିଅନ୍ତୁ, ଏକ ଦୁଇ ରେଖେ ବନ୍ଦ ହେଉ, ଲୋକସମାଜ ମାନବ ସମାଜ ଯେତିକି ଶାନ୍ତିରେ ରହୁନି। ଟାଗାରିନ ନାୟକ ବୃଦ୍ଧ ବେଶ ଆମର ମାନସିକ ରହିଛି। କେତେ ବର୍ଷ ଧରି ମାନସିକ ଆପଣଙ୍କର କରିଛନ୍ତି? ମୁଁ ପ୍ରାୟ 90 ସାଲଠୁ ଆରମ୍ଭ କରୁଛି ମାନସିକ। ଏ ହେଉଛି ଶାନ୍ତି ପ୍ରତିକାର ବାର୍ତ୍ତା ନେଇକରି ମୁଁ ବ୍ରହ୍ମପୁର ସହର ପରିକ୍ରମା କରୁଛି। ବ୍ରହ୍ମପୁର ସହର ଶାନ୍ତି ଏବଂ ସାରା ଗଞ୍ଜାମ ଓଡ଼ିଶାରେ କେମିତି ଶାନ୍ତିର ବାର୍ତ୍ତା ନେଇକରି ବେଶ ଏହିକରି ଠାକୁରାଣୀ ମାଙ୍କ ପାଖରେ ଶାନ୍ତି ନେଇଥାଏ। ବୁଦ୍ଧ ବେଶ ଯିଏକି ସ୍ୱୟଂ ଡକ୍ଟର ବାବା ସାହେବ ଆମ୍ବେଦକର ବି ଏ ଦେଶକୁ ଧାରଣ କରି ଧର୍ମକୁ ଧାରଣ କରିଥିଲେ, ତାଙ୍କର ବି ସେ ଯେଉଁ ଥିଲା ଜାତି ପ୍ରଥା ଏସବୁ ବିଲୋପ କରିକରି ଏ ବୁଦ୍ଧ ବେଶରେ କୌଣସି ପ୍ରକାର ଜାତି ପ୍ରଥା ନଥାଏ। ତ ସେ ଇଏଟାକୁ ଆମେ ରହିକରି ଆଜି ଆମେ ବୁଦ୍ଧ ବେଶ ଦେଶର ଶାନ୍ତି ପାଇଁ ଶାନ୍ତି ପ୍ରଗତି ପାଇଁ ଆମେ ଆଜି ପ୍ରମୋଦଳୀ ବାହାରୁଛି 1963 ବାହାରୁଛି ଆମର ବୁଦ୍ଧ ବେଶ। ଏଇଟା ଆମର ପରମ୍ପରା ଚାଲିଛି 60 ବର୍ଷ ହେଲାଣି, ଏଥର 60 ବର୍ଷ ହେଲା। ଏସବୁ ଆମେ ଶାନ୍ତିର ବାର୍ତ୍ତା ନେଇକରି ଆମେ ଯାଉଛୁ ଯାତ୍ରାକୁ, ଯାଇକରି ଶାନ୍ତିର ବାର୍ତ୍ତା ଦେଇକି ଆମେ ଆସୁଛୁ। ନାଁ ହେଉଛି ପ୍ରଶାନ୍ତ କୁମାର ଭୂୟାଁ, ମୁଁ ମୂଳ ବିଜୁପୁର ବାସିନ୍ଦା। 1963 ମସିହାରୁ ଏ ବେଶ ପ୍ରଚଳିତ ହେଇ ଆସିଛି। ଆଜିର ଯେଉଁ ଦୁନିଆ ଯେଉଁ ଭ୍ରଷ୍ଟାଚାର ଯେଉଁ ଅନ୍ୟାୟରେ ଚାଲିଛି, ଯୁଦ୍ଧ ବିବାଦରେ ଚାଲିଛି, ଆମେ ଆକ୍ଚୁଆଲି ମାଆଙ୍କ ଚରଣ ଆଉ ଆମର ସମସ୍ତ ସଭ୍ୟ ସମାଜକୁ ମେସେଜ୍ ଦେବା ଚାହୁଁଛୁ, ବୁଦ୍ଧଙ୍କର ମେସେଜ୍ ଦେବା ଚାହୁଁଛୁ ଶାନ୍ତିର, ଯେଉଁଟାକି କାମନାର ବିନାଶରେ ଦୁଃଖର ବିନାଶ ଏବଂ ଅହିଂସା ପ୍ରତି। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ଗଞ୍ଜାମ ସମାଚାର.com।